ଧର୍ମାଷ୍ଟମୀ ଆଜି ସ୍ପେଶାଲ ମାନେ ଆଜି ଯେହେତୁ ଦୁର୍ଗାଷ୍ଟମୀ ଆଜି ଆମର ଯେହେତୁ ଆମେ ବେଙ୍ଗଲୀ ସେଇଟା ପୁରା ଆମେ ଭୁଲେଇ ବୁଲେଇ ଦେଇଛୁ। ବଡ଼ ପର୍ବ ହଉଛି ଦଶହରା ଆଉ ଦୁର୍ଗା ପୂଜା ଦୁର୍ଗା ପୂଜାରେ ପିଠାପଣା ବି କରୁଛୁ ଯା ହେଲା ପରେ ମା ଦୁର୍ଗାଙ୍କ ପାଖରେ ଘର ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇଛି। ଆଉ ଦେଖନ୍ତୁ ଏପରି ପୂଜା ଅର୍ଚ୍ଚନା ହଉଛି ଦେଖନ୍ତୁ କିପରି ସୁନ୍ଦର ଭାବେ ଥାଳି ସଜା ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଭୋଗ ଲାଗବେ ତାପରେ ଦେଖନ୍ତୁ ମହାଶୟ ବେଙ୍ଗ ଆସି ଖାଉଛନ୍ତି। ଠାକୁର ଖାଆନ୍ତି ନା ବେଙ୍ଗ